ଗୋଟେ ଆଲାର୍ମ ଦେଇଥିଲା, ସେ ବର୍ତ୍ତମାନ ବାଜୁଛି। କେତେବେଳେ ଆଲାର୍ମ ଦିଆଯାଇଥିଲା, ବର୍ତ୍ତମାନ ବାଜୁଛି। ଯେ ବାହାରେ କିଏ ଗୋଟେ ଝିଅ ଯାଉଥିବ ଭାବିବ ଲାଇନ୍ ମାରୁଛି। ହେଇ ଓ ଭାଇ, ଭାଇ ହେଇ କହୁଛି ବନ୍ଦ କର। କାହିଁକି ଏଠି ଆଲାର୍ମଟା ସେ ଦେଇଥିଲା ଭୋର 4ଟାରେ ବାଜିବାକୁ, ତମେ ବାଜୁଛ ଆସିକି ଦିନ 4ଟା ବେଳକୁ। ସେ ଫିଡ଼ିଂ କରିକି ଏମ୍ ପି ଏମ୍ କିଛି ଲେଖୁନି, ଆଉ ମୁଁ କ'ଣ କରିବି? ମୁଁ ଲେଖୁନି ବୋଲି ତମେ ଦେଖିଲା ହେଲେ ବାଜିବ। ଯେଉଁ ଟାଇମ୍ଟା ଦିଆହେଇଛି ଏଇଟା କ'ଣ, ଏଇଟା ମେସିନ୍ ସେ କ'ଣ ମଣିଷ ହେଇଛି ଭୁଲିଯିବ ନା କ'ଣ? ମଣିଷ ତୁ ଯେଉଁ ଅପୂର୍ବ ମେସିନ୍ ତ ମେସିନ୍ ଅପୂର୍ବ ଆଗ ତୋରି ଭଳିଆ କେଉଁ କାଳର ତତେ ଆଉ କିଏ ଧରୁଛନ୍ତି ଲୋକ? ଏ କିଛି ଲୋକ ଖାଲି ତତେ ରଖିଛନ୍ତି ରାଗିକି ତଳେ ଫପାଡ଼ିବା ପାଇଁ। ନା ଆର ଭାଇ କ'ଣ ରାଗିକି ନୁହଁ, ସେ ଯେଉଁ ଏ ଘରର ଯେଉଁ ଝିଅଟି ସେ ଗୋଟେ ପୁଅଟାକୁ ଭଲ ପାଉଛି, ସେ ପୁଅଟା କ'ଣ ଆଗକୁ ତିନି ଥର ମନା କଲା, ମାନେ ବୋଧେ ମନା କରିଛି, ଇଏ ତିନି ଥର ଖଣ୍ଡେ ଭାଙ୍ଗିଲାଣି ବୋଧେ। ଆଉ ଏଇ ଲାଷ୍ଟ କାଲି ରିପ୍ୟାରିଂ ଆଇଲି ଆଉ ସେ ଏଇ ଯେଉଁ ଘରର ଝିଅ ତ, ତଥାପି ଯେଉଁ ରିପ୍ୟାରିଂ କଲା 1, 2, 3, 4, 5, 6, 7, 8, 9 ନଅ ବଦଳରେ ସେ ଓଲଟା 9 ଆଡ଼ୁ ସୁଇଚ୍ ପକେଇ ଦେଇଛି। ସେ ଝିଅ କଥା କ'ଣ ନା, ଏଇ ଯେଉଁ ବାବୁ ମୋତେ ଧରୁଛନ୍ତି ତାଙ୍କରି, ଏଇ ଯେଉଁ ସରି ମୋତେ ଯେଉଁ ମାଆ ଧରୁଛନ୍ତି ତାରି ଝିଅ, ସେ ବାଲାନ୍ସ ସରିଯାଇଥିଲା ମୋତେ ଥରେ ନେଇଥିଲା, ଫୋନ୍ ତ ରାତିରେ କଥାବାର୍ତ୍ତା ନାହିଁ, ଆଉ ଖାଲି ବେଡ଼ସିଟ୍ ପାଖରେ ପାଟି ପାଖରେ ରଖିଦେଇ ଛେପ ଭର୍ତ୍ତି, ମାନେ ବିଶ୍ୱାସ କରୁ ରାତି ସାରା ଯେମିତି ମୋତେ ଲାଗିଲା ମୋତେ କୁକୁର ଚାଟୁଛନ୍ତି କିଏ। ସେ ସାଡ଼େ ରହିଛି ଆମେରିକାରେ କୁଡ଼ି ପଡ଼ିଲା ଭଳିଆ କାକର ପଶିଯାଇଥିବ, ତାପରେ ଖାଲି। ଆଚ୍ଛା ଭାଇ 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 ସେ ଯେଉଁ ସାପ କହୁ, ତୋର ବ୍ୟାଟେରୀ ନାହିଁ ବୋଧେ ସେଥିପାଇଁ ଧକ ଧକ ହେଉଛି ତୋର ବ୍ୟାଟେରୀ ସରିଗଲାଣି ତୁ? ଆବେ ନାଇଁ ବେ, ଆଉ ମଡ଼େଲ ପୁରୁଣା ନା ନା। ଆଉ ଇଏ କାଲି ରାତିରେ କ'ଣ ହେଇଛି ନା, ସେ ଝିଅଟା ମୋବାଇଲ କ'ଣ କରିଛି ନା, ବୁଢ଼ାକୁ ଦେଇଦେଇଛି, ବୁଢ଼ା ବୁଢ଼ୀ ଶୋଇଛନ୍ତି, ବୁଢ଼ା ବୁଢ଼ୀର ଇଏ ବୟସରେ ଗୋଟେ ପିଲାଟିଏ ଯେଉଁ ହେଇଛି ରାତିରେ ଗଡ଼ିକି ପିଲା ପିଚା ପାଖକୁ ମୁଁ ପଳେଇ ଯାଇଛି। ଆଚ୍ଛା ସିଏ ତାର ୱାଟର ସାନିଟେସନ କାର୍ଯ୍ୟକ୍ରମ କରିଦେଲା, ୱାଟର ଛାଡ଼ିଛନ୍ତି ବାଟଣ ହେଇଛନ୍ତି? ନାଇଁ ନାଇଁ ଖାଲି ୱାଟର, ୱାଟର ଛାଡ଼ି ଦେଇଛି ମୁଁ, ଚଡ଼ଚଡ଼ ଚଡ଼ଚଡ଼ ହେଉଛି ଆଉ ଛିଙ୍କ ହେଇଯାଇଥିବ ଆଉ ଛିଙ୍କ ମାନେ ମୋତେ କିଛି ଦେଖାଗଲାନି। ମୁଁ ଯେଉଁ ନୂଆ ମଡ଼େଲ ମୋତେ ଭାରି ଯତ୍ନରେ ରଖୁଛନ୍ତି, ଖାଲି ବୋଲ ବୋମ ପାଣ୍ଡାଳ ପାଣ୍ଡାଳ ଏମିତି ଯେମିତି ମହାଦେବଙ୍କ ଉପରେ ସେ ଢାଳି ଚାଲ ରାତି ସାରା। ଆଚ୍ଛା ନାଇଁ ନାଇଁ ନୂଆ ଜିନିଷ ନୂଆ ଚାଦର ଭାରି ଆଦର, ନୂଆ ବେଳେ ତୋତେ ବି ସେମିତି ଆଦର କରୁଥିବେ ମୋତେ ବର୍ତ୍ତମାନ ଭାରି ଆଦର କରୁଛ। କହନା କହନା ବୁଢ଼ା ଲୋକ ବା ମୋତେ ଧଇଲେ ସେତେବେଳେ ସତରେ, ଆଉ ମୋତେ ବର୍ତ୍ତମାନ ଯିଏ ନେଉଛନ୍ତି ପୁଅ କି ଆଉ ବୁଢ଼ା ଲୋକ ହାତରେ ଧରିକି ଦେଖୁଛନ୍ତି। ଶୁଣ ମୋ କଥାଟା ସରୁ, କଥାଟା କରିବୁ ଅତି ତୁ ଗୋଟେ ବଡ଼ ଭାଇ ବୋଲି ଜାଗର ସେୟା କରିବୁ, ମୋତେ ଯେତେବେଳେ ଯେଉଁ ବୁଢ଼ା ଲୋକ ବି ମୋତେ ଧଇଲେ ସିଏ ଅନାନି ହାଲୋ କହିପାରିବନି, ହାଲୁ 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 କହିକି ମାନେ ଦସ୍ତର ସେ ଫୋନ୍ ମାନେ ଉଠେଇବେ, ଖାଲି ସେ ଜାଣିଥିବେ ନାଲି ସୁଇଚ୍ କଟା ହେବ, ନୀଳ ସୁଇଚ୍ ଉଠେଇବେ, ସେତିକିରେ ମୋର ଚାହିଦା କେତେ ସେତେବେଳେ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ତୁ ଯେଉଁ ଆଇଲୁ ପଞ୍ଚ ହଳି ଯେଉଁ ଡ୍ରେସ୍ ପିନ୍ଧିକି ବିଭିନ୍ନ ପ୍ରକାର ଯେଉଁ ଜାକଜମକରେ ଆଇଲୁ, ସୋସାଇଟିକି ତୁ ବର୍ବାଦ କରିଦେଲୁ। ତୁ ହେଉଛୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଓଲ୍ଡ ଇଜ୍ ଗୋଲ୍ଡ, ଓଲ୍ଡ ଇଜ୍। ମୁଁ ହେଉଛି କଲର କଲର ଟିଭି, ମାନେ ସବୁ ଦୁନିଆର କୌଣସି ଜିନିଷ ନାହିଁ, ମୋର ଦୁଇଟା ସୁଇଚ୍ ମାରିଦେଲେ ସାଡ଼େ କଚକିନି ହେଇଗଲା ତୋର, ଏରି ମାନେ ଏରୋପ୍ଲେନ୍ ଟିକେଟ୍ ହେଇଗଲା। ଏଇଠି ଅଛି 3-4 ସୁଇଚ୍ ଚକ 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 ଟିପି ଦେବୁ ତୋର ଟ୍ରେନ୍ ଟିକେଟ୍ ହେଇଯିବ, ଏଇଠୁ ଅଛି ତୋର ମାନେ ଫେସବୁକ୍ରେ ତୁ ଦେଖିପାରିବୁ ସାରା ଦୁନିଆ ଲୋକ କିଏ କେଉଁଠି କରୁଛନ୍ତି, କିଏ କ'ଣ କଲା, କ'ଣ ଖାଇଲା, କ'ଣ ପିଇଲା, କେଉଁଠି ଶୋଇଲା, କିଏ ପିନ୍ଧିଲା, କ'ଣ ଲାଗିଲା, ସବୁ କଥା ଫେସବୁକ୍ରେ ଫ୍ରେଣ୍ଡ ହେଇକି ରହୁଛନ୍ତି। ଫେସବୁକ୍ କ'ଣ ଫେସବୁକ୍ ମାନେ ମାନେ ଆମର ଯେମିତି ଯେଉଁ ସାଇନ୍ସ ବୁକ୍ ହିଷ୍ଟ୍ରି ବୁକ୍ ଗୋଟେ ବହି ନା କ'ଣ, ଗାଲୁଆଟା ଗୋଟେ ବହିଟା କେମିତି ତୋ ଭିତରେ ପଶିବ, ଅତି ମଜା କରୁଛି ମୋ ମୁଖ ବୁକ ମାନେ ମୁଖ ବହି, ମୁଖମଣ୍ଡଳର ବହି, କ'ଣ ଜଣଙ୍କର ଫେସ୍ଟା ରହିଲା ତାପରେ ତା ବଡ଼ିଟା ହେଉଛି ବୁକ୍, ତାର କାରବାର କ'ଣ ସେଥିରେ ଭାଇ ଭାରି ଡୁପ୍ଲିକେଟ୍ କାମ ହେଉଛି। ମାନେ ଯିଏ ମଜୁରିଆ ତାର କ'ଣ କରୁଛି, ବଡି ପକେଇ ଦେଉଛି ସଲମାନ ଖାନର, ମୁହଁ ପକେଇ ଦେଉଛି ନିଜର। ଓ ଆଚ୍ଛା ଆଚ୍ଛା, ଏମିତି ଗୋଟେ ଝିଅ କ'ଣ କରୁଛି ଫେସବୁକ୍ରେ, ମାନେ କ'ଣ କରୁଛି, ବିଦ୍ୟା ବାଲାନ ବୋଲି ଗୋଟେ ହିରୋଇନ୍ ଅଛି, ତା ଚୁଟି ପକେଇ ଦେଇ ମୁହଁ ପକେଇ ଦେଇ, ତା ଚୁଟି ପକେଇ ମୁହଁ ପକେଇ ଦେଇଛି, ଇଏ ବି ଇଏ ଟୋକା ବି ଛୋଟିଆ ନୁହଁ, ଆଉ ଇଏ ଶାହରୁଖ ଖାନର ବଡି ପକେଇକିରି ସିଦ୍ଧାନ୍ତର ଗାଲ ପକେଇ ଦେଇଛି, ଅନୁଭବର ନାକ ପକେଇ ଦେଇଛି, ସବ୍ୟସାଚୀର ନିଶା ପକେଇ ଦେଇଛି, ଦୁଇ ଜଣ ଏକାଠି ହେଇକି ଦେଖା ସାକ୍ଷାତ ହେଲେ ଦେଖିଲା ବେଳକୁ ସିଏ ବାବନା ଭୂତ ଭଳିଆ ଦେଖାହଉଛି, ଇଏ ଦେଖାହଉଛି ଯେମିତି ପାଳଭୂତ ପାଳଭୂତିଣୀ ଭଳିଆ, ଦୁଇ ଜଣ ଦେଇ ଫୋନ୍ରେ ପାଖାପାଖି ହିଁ କଥାବାର୍ତ୍ତା ହେଇକି ଗଲେ, ସେ କହିଲା ମୁଁ ଏଇଠି ଆଇଛି, ଏ କହିଲା ମୁଁ ଏଇଠି ଆଇଛି, ପରସ୍ପରକୁ ଅନେଇକି ଯେମିତି ଦେଖିଦେଲେ ଛକି ଛାକିକି କିଏ କୁଆଡ଼େ ପଳେଇଲେ। ଇଏ ହେଉଛି ଝିଅ ଲାଗି ତୋର ଫୋନ୍ କେହି ତ ନାହାନ୍ତି, କିଏ ଉଠେଇବ, ତୁ ଉଠଉନୁ ଟିକେ, ହ୍ୟା ମୁଁ କାହିଁକି ତତେ ଉଠେଇବି, ଉଠେଇବୁନୁ ନା ନା, ତୋର ତ କାମ କିଛି ନାହିଁ, ତୋତେ କିଛି ଦୋକାନୀ ରଖିଛନି ଖାଲି ରିଚାର୍ଜ କରିବା ପାଇଁ, ବାରମ୍ବାର ଆଉଛି ବେ, ଗୋଟାଏ ରିଙ୍ଗଟୋନ୍ କହୁଛି ଚେଞ୍ଜ କର ରିଙ୍ଗଟୋନ୍ ଟିକେ, ପୁରୁଣା କାଳିଆ ରିଙ୍ଗଟୋନ୍ ସେଟା କ'ଣ ତୋର, କେଇଟା ରିଙ୍ଗଟୋନ୍ ଅଛି କ'ଣ ମୋର ରିଙ୍ଗଟୋନ୍ ଶୁଣିବୁ ବାୟା ହେଇଯିବୁ, ଏଇଟା ଏଇଟା ହେଉଛି ଗୋଟା ଟ୍ରଙ୍ଗ ଟ୍ରଙ୍ଗ, ଆଉ ଗୋଟେ ଆହୁରି କୋଳ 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 କୋଳ, ମାନେ ପାଣି ଯେମିତି ଗିଲାସ ଢାଳି ହେଇଯାଉଛି, ଆଉ ଗୋଟେ ଅଛି କ'ଣ କହିଲୁ,
ଭୁସ୍କିନା ପଡ଼େ ତୁ ଚମକି ପଡ଼ିବୁ, ଛିଙ୍କୁଛି କି ନାଇଁ ଛିଙ୍କୁଛି ନୁହଁ, ଯେ ଯେମିତି ମାନେ ଗୋଟେ କବାଟ ବାଡ଼ଉଛି। ଆଉ ଗୋଟେ ଅଛି କ'ଣ କହିଲୁ, ଏ ସାରା ଫୋନ୍ ଉଠା, ସାରା ଫୋନ୍ ଉଠା ନେଇଛନ୍ତି ନେଇଛନ୍ତି ତୁ ତୁଛକ ମାର୍କ କରି ଦୁଇ ଗୁଣ୍ଡା କରିଦେବୁ, ସାରା ଉଠା ଫୋନ୍ ଉଠା ଫୋନ୍ ଉଠା ଫୋନ୍ ଉଠା ଫୋନ୍ ଉଠା କହିବ ତ ତୋ ମାନେ ମୁଣ୍ଡ ଖରାପ ହେଇଯିବ। ଆଉ ଗୋଟେ ଶୁଣୁନୁ, ଆମର ରାଙ୍ଗଦେବା ଶାନ୍ତି ରାଙ୍ଗଦେବା ଶାନ୍ତି ରାଙ୍ଗଦେବା ଶାନ୍ତି ରାଙ୍ଗଦେବା ଶାନ୍ତି ରାଙ୍ଗଦେବା ଶାନ୍ତି ଚାରିଥର ଖଣ୍ଡେ କହିବ। ତୁ ଯେଉଁଭଳିଆ କହୁଛୁ ବାସନ୍ତିର ରଙ୍ଗ ଦବାର ନଥିଲେ ଗୋଟେ ବାଲ୍ଟି ଆଣି ଫବାଡ଼ ଦେଉ ତୋପରେ। ହଁ ସିଏ ଚାରି ପାଞ୍ଚ ଥର କହୁଛି ଯେତେବେଳେ ରିଙ୍ଗଟୋନ୍ ରଖା ହେଇଛି ଦବ। ଆରେ ମୋର ସିଷ୍ଟମ୍ ହେଉଛି ବହୁତ ବଢ଼ିଆ, ମୋତେ ଯେଉଁ ମାଲିକାଣୀ ଧରୁଛି ତା ପୁଅ ରହୁଛି ଆମେରିକାରେ, ମାନେ ପୁଅ ସେଠି କ'ଣ କଲା ମା ଏଠି ଦେଖିବ, ପୁଅ ସେଠି କେମିତି ସାର୍ଟ ପିନ୍ଧୁଛି, କେଉଁ ସେଣ୍ଟ ପକାଉଛି, କ'ଣ ଖାଉଛି, ସବୁ କଥା ମାଆ ଏଇଠି ଦେଖିକିରି ବାପରେ ଏଇଟା ଖାନା ସେଇଟା ଖା। ସିଆଡ଼େ ପୁଅ ବି କହୁଛି, ମାଆ ତୁ କ'ଣ ଶୁଖି ଯାଇଛି, ତୋ ମୁହଁ କ'ଣ ଏମିତି ହେଇଛି, ତୁ କ'ଣ କରୁଥିଲୁ କି, ମାଆ ସାଙ୍ଗେ ସାଙ୍ଗେ ଲୋତକ ଜରାଇ ପକାଉଛି, ତୋ ବାପା ପରା ଆଜି ମୋତେ ମାଇଲା, କେତେ କଥା ତୋ ବାପା ମୋତେ କହିଲା, ହଉ ମାଆ ତୁ ରାଗ ମାନେ ସେଠି ମାଆ ବି ବେଳେବେଳେ ବତେଇ ଦେଉଛି, ପୁଅ ଆଜି କ'ଣ ରୋଷେଇ କରୁ ନା କଲରା ଭାଜି, ମାଆ ଟିକେ କେମିତି କହିଦେଲୁ, କଲରାକୁ ଚେକ୍ ଚେକ୍ କରି କାଟେ, କାଟିକିରି ଆଣି ଟିକେ ଦେଖାଉଛି ସେପଟେ ତା ଲ୍ୟାପଟପ୍ରେ, ଇଏ ବୁଢ଼ୀ ଦେଖୁଛି, ହଁ ଆଉ ଟିକେ ଛୋଟ ସାଇଜ୍ କରେ, ଆଉ ଟିକେ ବଡ଼ ସାଇଜ୍ କରେ, ହଳଦୀ ଆଗେ ପକା, ଲୁଣ ଆଗେ ପକା, ମାନେ ଏଇ ମୋବାଇଲ ମାଧ୍ୟମରେ କମ୍ପ୍ୟୁଟର ଆଉ ନେଟ୍ ମାଧ୍ୟମରେ ଟୋଟାଲ କେଉଁଠି କିଏ ବିଦେଶରେ କିଏ ଦେଶରେ କିଛି ଜଣାପଡ଼ୁନି, ସମସ୍ତେ ସମସ୍ତେ ସହିତ ଯୋଗାଯୋଗ କରିପାରୁଛନ୍ତି। ତାମାନେ ଏପଟେ କ'ଣ ହେଉଛି ସେପଟେ ଜାଣିପାରୁଛନ୍ତି, ସେପଟେ କ'ଣ ହେଉଛି ଏପଟେ ଜାଣିପାରୁଛନ୍ତି। ଏକ୍ଜାକ୍ଟଲି, ହଁ ଏକ୍ଜାକ୍ଟଲି କ'ଣ, ମୋବାଇଲ ନାମା ହିଁ ତ ମିଛ ଆଉ, ମାନେ ମୋବାଇଲ ଏମ୍ ଫର୍ ମିଛ, ଓ ଫର୍ କ'ଣ, ଓ ଫର୍ ହଁ ଓଭର ଓଲା, ଲୋକଙ୍କୁ ଓଲା କରିବା, ମୋ ବା ବି ଫର୍ ବାଉଳ ଚାଳ ହବ, ମୋବାଇଲ ଧରିବ ମାନେ ବାଉଳ ଚାଳ ହବ, ଆଇ ଫର୍ ହେଉଛି କ'ଣ ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ ଗପିବ, ମୋବାଇଲ ଏଲ ଏଲ ଫର୍ କ'ଣ ଖାଲି ଲଭ, ଖାଲି ଫଲ୍ସ ଲଭ, ମୋବାଇଲ ଇ ଫର୍ ଏଣ୍ଟରଟେନମେଣ୍ଟ ଏଣ୍ଟରଟେନମେଣ୍ଟ ମୋବାଇଲ ଲି।